ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ପନିରର ଗୋଟେ ଡିଶ୍ଟିଏ ବନାଉଛି, ଦେଖନ୍ତୁ ଆଉ ନିଜ ଘରେ ବି ବନାନ୍ତୁ। କେମିତି ଲାଗିଲା, ମୋତେ କମେଣ୍ଟ ନିଶ୍ଚୟ ଜଣାଇବେ। ପ୍ରଥମେ ପନିର ଗୁଡ଼ାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଠି ଗୋଟା ପନିର ଫ୍ରାଏ କଲି ଆଉ ବାକି ଯେତିକି ଥିଲା, ମୁଁ ତାକୁ କ'ଣ କଲି, ଏମିତି ପିସ୍ ପିସ୍ କାଟିକି ଫ୍ରାଏ କରିଦେଲି। ଏଠି ଆଳୁକୁ ମଧ୍ୟ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, କାଟିକି ଫ୍ରାଏ କରିଦେଲି। ଏବେ ଆମେ କ'ଣ କରିବା? ମସଲା ପ୍ରସ୍ତୁତ କରିବା। ତେଲ ଗରମ କରିବା। ସେଥିରେ ଆମର ଡାଲଚିନି, ତେଜପତ୍ର, ଅନାସୀ ଫୁଲ, କାଜୁ, ପିଆଜ, ଗୋଲମରିଚ, ଅଳେଇଚ ଆଉ ଟମାଟୋ, ଏସବୁକୁ ଆମେ କ'ଣ କରିବା, ଟିକେ ଫ୍ରାଏ କରିଦେବା। ଫ୍ରାଏ ହେଇସାରିଲା ପରେ ତା ଦେହରେ କ'ଣ କରିବା, ଅଳ୍ପ ପାଣି ଦେଇକି ତାକୁ ଟିକେ ସିଝେଇବା। ସେଥିରେ ଲୁଣ ଟିକେ ବି ପକାଇବା। ଦେଖନ୍ତୁ, ଏବେ ଏଇଟା ହେଇଯାଇଛି। ତାକୁ କ'ଣ କରିବା, ଟିକେ ଥଣ୍ଡା କରିବା, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ପ୍ରସ୍ତୁତ ହେଇସାରିଲା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ତେଲ ଗରମ ହେଲା, ତେଜପତ୍ର, ଡାଲଚିନି, ଜିରା ପକାଇଲି ଆଉ ଯେଉଁ ପ୍ରସ୍ତୁତ କରିଥିଲେ ମସଲାଟାକୁ ପକାଇଦେବା। ତାକୁ ଭଲ ଭାବରେ ଟିକେ କଷିଦେବା। ଅଳ୍ପ ପାଣି ଦେଇକି ପୁଣି ଟିକେ କଷିଦେବା। ହେଇଗଲା ପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ମିକ୍ସ କରିଦେବା। ତାପରେ ଆମେ ଏଥିରେ ସାହି ପନିର ମସଲା ପକାଇବା। ମସଲାଟା ହେଇଗଲା। ଏବେ ଏଥିରେ ଆମେ ଯେଉଁ କାଟିକି ରଖିଥିବା ଆଳୁ ପକାଇବା। ଆଳୁ ସିଝିଯିବା ପରେ ଟିକେ, ତାପରେ ସେଥିରେ କ'ଣ କରିବା, ଆମେ ପନିରକୁ ପକାଇବା। ଏଠି ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ହିଁ ପାଣି ଦେବେ। 5ରୁ 7 ମିନିଟ୍ ଫୁଟିବାକୁ ଦେବେ। ତାପରେ ରେଡ଼ି ହେଇଗଲା ଆମର ପନିର ଡିଲିସିୟସ୍ ଆଇଟମ୍। ନିଜ ଘରେ ବନାନ୍ତୁ ଆଉ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.